ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆଜି ମଟନ୍ ଝୋଳ କରିବା। ବହୁତ ଦିନ ହେଲା ମଟନ୍ ଖିଆ ହେଇନାହିଁ। ମଟନ୍ ଝୋଳ ପାଇଁ ତାହେଲେ ପ୍ରସ୍ତୁତ କରିବା। ମଟନ୍ଟି ଭଲ ଭାବେ ଧୋଇ ନେଇ ଅଳ୍ପ ଦହି, ଟିକେ ଅଦା ରସୁଣ ବଟା ଯାଇଥିବା ଆଡ଼୍ କରିଦେବା, ହଳଦୀ ଆଡ଼୍ କରିଦେବା, ଲୁଣ ଆଡ଼୍ କରିଦେବା। ଭଲ ଭାବେ ମଟନ୍କୁ ମିକ୍ସ କରିନେବା, ରଖିଦେବା ଅଧଘଣ୍ଟେ। କଡ଼ା ବସେଇବା, ସୋରିଷ ତେଲ ଆଡ଼୍ କରିଦେବା, ଗୋଟା ମସଲା ଆଡ଼୍ କରିଦେବା, 3ଟି ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ ଆଡ଼୍ କରିଦେବା। ଟିକେ ଭାଜି ହେଇଗଲା ପରେ ପିଆଜ ଆଡ଼୍ କରିଦେବା। ପିଆଜ ନାଲା କଲର୍ ଆସିବା ପର୍ଯ୍ୟନ୍ତ ଭଲ ଭାବେ ପିଆଜକୁ ମଉଳି ନେବା। ଦେଖନ୍ତୁ, ପିଆଜ ମଉଳି ଗଲା, ପୁରା ବ୍ରାଉନ୍ କଲର୍ ପଡ଼ିଗଲା, ରେଡ଼୍ ହେଇଗଲା ପିଆଜ। ଏବେ ଆମେ କ'ଣ କରିବା? ବଟା ଯାଇଥିବା ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଅଦା ରସୁଣ ଭଲ କି ଭଲ କରି ଅଦା ରସୁଣଟାକୁ ଭଲକି କଷିବା। ଅଦା ରସୁଣଟା ଭଲକି କଷିଲେ ତେବେ ଯାଇକି ଟେଷ୍ଟ ଆସିବ ମଟନ୍ରେ। ଅଦା ରସୁଣ ଭଲି କଷା ହେଇଗଲା। ଗୋଟେ ଟମାଟୋ କାଟିକି ଆଡ଼୍ କରିଦେବା। ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ହଳଦୀ ମାପ ଅନୁସାରେ ଆଡ଼୍ କରିଦେବା। ପାଣି ଦେଇ ଭଲ ଭାବେ ମିକ୍ସ କରିନେବା। ଏବେ ମଟନ୍ ମସଲା କିଛି ଆଡ଼୍ କରିଦେବା। ଏଗୁଡ଼ାକୁ ଭଲ ଭାବେ କଷି ନେବା ଟିକେ। ଭଲ ଭାବେ କଷା ହେଇଗଲା। ମଟନ୍ ଆଡ଼୍ କରିସାରିଲା ପରେ ଭଲ ଭାବେ ମିକ୍ସ କରିନେବା। ଫାଷ୍ଟ କଡ଼ାରେ କଷି ନେବା ମଟନ୍କୁ। ପୁରା ଶୁଖା କଷା ହେଇଗଲା ପରେ ପ୍ରେସର୍ କୁକର୍ରେ ସବୁ ଗୁଡ଼ାକୁ ବାହାର କରି ନେଇ ମାପ ଅନୁସାରେ ପାଣି ଆଡ଼୍ କରିଦେବା। କୁଟା ଯାଇଥିବା ଗରମ ମସଲା ଆଡ଼୍ କରିଦେବା। ଗରମ ମସଲା ଆଡ଼୍ କଲେ ମଟନ୍ଟା ଭଲ ସେଣ୍ଟ ଛାଡ଼ିବ। 2ଟି ନହେଲେ 3ଟି କୁକର୍ରେ ସିଟି ମାରି ନେବା। ଏବେ ମଟନ୍ କଲର୍ ବି ଭଲ ଆସିଛି। ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିନାହୁଁ, କାରଣ ଆମେ ଲଙ୍କା ଗୁଣ୍ଡ ଖାଉନୁ। ବଢ଼ିଆ କଲର୍ ଆସିଛି ବିନା ଲଙ୍କା ଗୁଣ୍ଡରେ। ଆଜି ପାଇଁ ଆମର ମଟନ୍ ଝୋଳ ହେଇଗଲା। ଯଦି ରେସିପିଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ ମାଧ୍ୟମରେ ବି କିଛି ଜଣାଇବେ କେମିତି ଲାଗୁଛି ରେସିପିଟା।